ହ୍ୟାଲୋ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀର ବିଜ୍ଞାନର ଉତ୍ତର ଗୁଡ଼ିକ ଆଲୋଚନା କରିବା ତ ପ୍ରଥମ ପ୍ରଶ୍ନ ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ ପ୍ରତ୍ୟେକ ଅଂଶ ମୂଳପତ୍ର କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ ଦ୍ୱିତୀୟ ପ୍ରଶ୍ନ ହେଉଛି ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହାର କାର୍ଯ୍ୟ ଲେଖିବେ তৃতীয় প্ৰশ্ন হেঁচা বৰ্জ্যবস্তুৰ সুবিধি গোটেই মডেল প্ৰস্তুত কৰোঁ তালু এৰ উত্তৰ গুড়িক এই ভিডিঅ'ৰে আমি দেখা সপ্তম শ্ৰেণী বিজ্ঞানৰ প্ৰথম প্ৰশ্নটি থাকিলে কোনো মঞ্জি মাটিৰে পোতবে অ তাৰ যত্ন নেবে প্ৰতী সপ্তাহৰে তাৰ বু লেখিব প্ৰত্যেক অংশৰ মূল পত্ৰ কাণ্ড আদি কাৰ্যু দৰ্শাইবে ତ ପ୍ରଥମ ପ୍ରଶ୍ନଟିର ଉତ୍ତର ଚାଲନ୍ତୁ ଆମେ କରିବା ତ ପ୍ରଥମେ ଆପଣ ଏଠାରେ ଲେଖିବେ ମୋର ନାମ ତ ଆପଣଙ୍କ ନାମ ଲେଖିବେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି ମୁଁ ଏକ ମଞ୍ଜିକୁ ମାଟିରେ ପୋତି ତାର ଯତ୍ନ ନେଉଥିଲି ମୁଁ ମାଟିରେ ମଞ୍ଜି ଏକ ପାଞ୍ଚ ଦୁଇ ହଜାର ଚବିଶରେ ପୋତିଥିଲି ମଞ୍ଜିରେ ପ୍ରଥମ ସପ୍ତାହରେ ପ୍ରଥମ କରି ଗଜା ବାହାରିଲା ମୁଁ ଏବଂ ମୋର ସାନ ଭଉଣୀ ମଞ୍ଜିରୁ ଗଜା ବାହାରିବାର ଦେଖି ବହୁତ ଖୁସି ହେଲୁ ମଞ୍ଜିରୁ ପ୍ରଥମ ପତ୍ର ଷୋହଳ ପାଞ୍ଚ দি হাজার চবিশ এটা ভুল পঁচিশ লেখা যাই তো এটাকে আপনার করেকশন করে দেবে তিখে বাহারা তেইশ পাঁচ দি হাজার চবিশে পত্র বড় রূপ নেলা কাণ্ডর রঙ পরন সপ্তাহ সত্যি পাঁচ দিহার চবিশে পত্রর রঙ পরন সপ্তাহ তারিখ হচ্ছে ছ ছ হাজার তো তাপরে দেখবা মূলর কার্য তো এখানে দেখ মূল চিত্র আপনার মূল চিত্র করে পারে ମୂଳ ମାଟିରୁ ପାଣି ଏବଂ ପୋଷକତତ୍ତ୍ଵ ଚେର ମାଧ୍ୟମରେ ଗ୍ରହଣ କରେ ଏହା ଗଛକୁ ଜାବୁଡ଼ି ଧରି ରଖିଥାଏ ମୂଳ ଗଛର ବିଭିନ୍ନ ଅଂଶ ପାଇଁ ପାଣି ଓ ଖଣିଜ ପଦାର୍ଥ ପରିବହନ କରିଥାଏ ତ ଏହା ଏହା ହେଉଛି ମୂଳର କାର୍ଯ୍ୟ ତାପରେ ଦେଖିବା କାଣ୍ଡର କାର୍ଯ୍ୟ କାଣ୍ଡ ଗଛର ବିଭିନ୍ନ ଅଂଶକୁ ଜଳ ଏବଂ ଅନ୍ୟ ଖଣିଜ ପଦାର୍ଥ ପରିବହନ କରିଥାଏ ପତ୍ରରୁ ଖାଦ୍ୟ ପଦାର୍ଥ ଗଛର ବିଭିନ୍ନ ଅଂଶକୁ ପରିବହନ କରିଥାଏ ତାପରେ ଦେଖିବା ପତ୍ରର କାର୍ଯ୍ୟ ପତ୍ରର କାମ ହେଉଛି ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପତ୍ର ଆଲୋକଶ୍ଳେଷଣ ମାଧ୍ୟମରେ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ ଏହାପରେ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଦେଖିବା ଦ୍ୱିତୀୟ ନମ୍ବର ପ୍ରଶ୍ନ ଥିଲା ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହାର କାର୍ଯ୍ୟ ଲେଖିବେ তথাৰে দেখন্ত ফুল আপোনাৰ এইভাৱ ভাৱে চিত্ৰ কৰি পাৰিব দেখোন ফুলৰ বিভিন্ন অংশগুড়িক দৰ্শাই আমি তুকেশৰ পাখুড়া বৃতিচক্ৰ কঢ়েৰে পাখুড়া বৃতি বৃন্দ এইঠাৰে ৰ গৰ্ভশীৰ্শ গৰ্ভদণ্ড গৰ্ভাশয় ডিম্বোচ গৰ্ভকেশৰ পুঁকেশৰ তল ভাৱে আপোনাৰ চিত্ৰ টি কৰি পাৰিব ଏହାପରେ ଫୁଲର ବିଭିନ୍ନ ଅଂଶର କାର୍ଯ୍ୟଗୁଡ଼ିକ ଦେଖିବା ବୃତ୍ତି ବୃତ୍ତିଚକ୍ର ବିଷୟରେ ଦେଖିବା ଫୁଲ ଭିତରେ ଗର୍ଭାଶୟକୁ ସୁରକ୍ଷା ଦେଇଥାଏ କେତେକ ଉଦ୍ଭିଦରେ ବୃତ୍ତି ପାଖୁଡ଼ା ଭଳି କାର୍ଯ୍ୟ କରେ ପ୍ରତିକୂଳ ପରିବେଶରେ କଢ଼ ଏବଂ ଫୁଲକୁ ସୁରକ୍ଷା ଦେଇଥାଏ ବୃତ୍ତିଚକ୍ର ବୃତ୍ତିକୁ ସୁରକ୍ଷା ଦେଇଥାଏ ଏହା ଫୁଲକୁ ଏକ ଉଚ୍ଚ ସ୍ଥିତିରେ ରଖେ ଯାହାଦ୍ୱାରା କୀଟମାନେ ଆସିବେ ତାପରେ ଦେଖିବା ବୃନ୍ଦ ବୃନ୍ଦ ହେଉଛି ବୃନ୍ଦ ଫୁଲର ଦଣ୍ଡ ଯାହାଫଳରେ ସୂର୍ଯ୍ୟାଲୋକ ଜଳ ଓ ବାୟୁ ଠିକ୍ ମାତ୍ରାରେ ମିଳିପାରିବ ଫୁଲର ବିକାଶ କରେ ଏହାପରେ ଦେଖିବା ପାଖୁଡ଼ା ପାଖୁଡ଼ା ଫୁଲକୁ ସୁନ୍ଦର କରେ ଏବଂ ଏହା ପରାଗ ସଙ୍ଗମରେ ସାହାଯ୍ୟ କରେ ତ ଫୁଲର ପାଖୁଡ଼ାଗୁଡ଼ିକ ଯଦି ଆଟ୍ରାକ୍ଟିଭ୍ ହେବ ତ ଅନ୍ୟ କୀଟମାନେ ଆକର୍ଷଣ ହୋଇକି ଆସିବେ ଯାହାଫଳରେ ପରାଗ ସଙ୍ଗମରେ ସାହାଯ୍ୟ କରିପାରିବ ତା'ପରେ ପୂକେଶର ପରାଗ ପେଟିକା ଦଣ୍ଡ ବିଷୟରେ ଦେଖିବା ଦଣ୍ଡ ପରାଗ ପେଟିକାକୁ ଧରି ରଖେ ଏବଂ ପରାଗ ପେଟିକାରେ ପରାଗ ଉତ୍ପାଦନ କରେ ଏହାପରେ ଗର୍ଭକେଶର ଗର୍ଭଶୀର୍ଷ ଗର୍ଭଦଣ୍ଡ ଗର୍ଭାଶୟ ଡିମ୍ବକୋଷ ବିଷୟରେ ଦେଖିବା ଗର୍ଭଶୀର୍ଷ ପରାଗ ସଂଗ୍ରହ କରେ ଗର୍ଭଦଣ୍ଡ ଗର୍ଭଶୀର୍ଷକୁ ଧରି ରଖିଥାଏ ଗର୍ଭାଶୟ ଏବଂ ଡିମ୍ବକୋଶ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି ତ ଏହା ଥିଲା ଦ୍ୱିତୀୟ ନମ୍ବରର ପ୍ରଶ୍ନର ଉତ୍ତର ଗୁଡ଼ିକ ଏହାପରେ ଆମେ ତୃତୀୟ ନମ୍ବରର ଉତ୍ତର ଗୁଡ଼ିକ ଦେଖିବା ତୃତୀୟ ନମ୍ବର ପ୍ରଶ୍ନଟି ଥିଲା ବର୍ଜ୍ୟବସ୍ତୁକୁ ନେଇ ଯେକୌଣସି ମଡ଼େଲ୍ ପ୍ରସ୍ତୁତ କରିବା ତ ଏଠାରେ ମୁଁ ଦେଖନ୍ତୁ ଏକ ସଢ଼େଇ ଏବଂ ସେଲୋ ଟାଇପ୍ର ସରିଯିବା ପରେ ଯେଉଁ ଅଠାର ଯେଉଁ କଭର୍ଟି ରହିଥାଏ ଏହାକୁ ନେଇକି ମୁଁ ଏକ ଘର ତିଆରି କରିଛି ତ ଆପଣମାନେ ଏହିଭଳି ଭାବରେ ଏକ ଘର ତିଆରି କରିପାରିବେ ଦେଖନ୍ତୁ ତ ଆପଣମାନେ ଏହିଭଳି ଭାବରେ ଏକ ଘର ତିଆରି କରିପାରିବେ ତ ଏହା ଥିଲା ବର୍ଜ୍ୟବସ୍ତୁକୁ ନେଇ କିଭଳି ଭାବରେ ଏକ ମଡ଼େଲ ପ୍ରସ୍ତୁତ କରିପାରିବେ ତ ଆପଣମାନେ ଏହାକୁ ଅତି ସହଜରେ ଏହିଭଳି ମଡ଼େଲଟି ପ୍ରସ୍ତୁତ କରିପାରିବେ